କଟିଲା ଶ୍ରୀମନ୍ଦିର ଦର୍ଶନ କଟକଣ ଆଜିଠୁ ପୁଣି ଚାରିଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିପାରିବେ ଭକ୍ତ। ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ଅନୁମତି ରହିଛି। ଭିଡ଼କୁ ଦୃଷ୍ଟିରେ ରଖି ପଞ୍ଚୁକରେ କେବଳ ସିଂହଦ୍ୱାର ଦେଇ ଭକ୍ତଙ୍କୁ ପ୍ରବେଶ ଅନୁମତି ଦେଇଥିଲା ପ୍ରଶାସନ। ସେବାୟତ ପରିବାର ଯେକୌଣସି ପ୍ରବେଶ ଓ ପ୍ରସ୍ଥାନ ସ୍ଥାନରେ ପ୍ରବେଶ ଏବଂ ପ୍ରସ୍ଥାନ କରିପାରିବେ। ଭିତର ଦର୍ଶନ ଶୃଙ୍ଖଳା ପାଇଁ ନାଟମଣ୍ଡପରେ ଲାଗୁ ହେବାକୁ ଥିବା ନୂଆ ଦର୍ଶନ ବ୍ୟବସ୍ଥା ଏବେ ବି ବିଚାରାଧୀନ ରହିଛି। ପରିଚାଳନା କମିଟି ପରାମର୍ଶ ଓ ଅନୁମୋଦନ ପରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଅଧିକ ଆଲୋଚନା ପାଇଁ ଆମେ ଆପଣଙ୍କୁ ପୁରୀ ନେଇଯାଉଛୁ। ସେଠାର ଆମ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟଦର୍ଶନ, ପଞ୍ଚୁକକୁ ଆଖି ଆଗରେ ରଖିକି ଦର୍ଶନ ବ୍ୟବସ୍ଥାରେ କିଛିଟା କଟକଣା ରହିଥିଲା। ଚାରିଦ୍ୱାର ଦେଇ ପ୍ରବେଶ ହୋଇପାରୁନଥିଲା, ପ୍ରସ୍ଥାନ ହୋଇପାରୁନଥିଲା, କେବଳ ସିଂହଦ୍ୱାରରେ ପ୍ରବେଶର ଅନୁମତି ରହିଥିଲା। କିନ୍ତୁ କଟକଣା ହଟିଛି, ଯେହେତୁ ପଞ୍ଚୁକ ସରିଛି, କାର୍ତ୍ତିକ ମାସ ସରିଛି, କଟକଣା ହଟିଛି। ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯେ ଏ ଯେଉଁ ଚାରିଦ୍ୱାର ଦର୍ଶନ ଦ୍ୱାରା ଯେଉଁ ବାହାର ଦର୍ଶନ ବ୍ୟବସ୍ଥା ନିଶ୍ଚିତ ଭାବରେ ଅନେକାଂଶରେ ଶୃଙ୍ଖଳିତ ହୋଇଛି, ଏବଂ କେବଳ ଯେଉଁ ଭିଡ଼ ଦିନମାନଙ୍କରେ ଟିକିଏ ଅସୁବିଧା ନଜର ହୁଏ, ଏବଂ ସେହି ଭିଡ଼କୁ ନଜରରେ ରଖି ଯେହେତୁ ଆମେ ଦେଖିଲେ କାର୍ତ୍ତିକ ମାସରେ ପ୍ରବଳ ଭିଡ଼ ରହିଥିଲା ଏବଂ ପଞ୍ଚୁକରେ ସେ ଭିଡ଼ ଆହୁରି ବଢ଼ିଯାଇଥିଲା, ଯାହାକୁ ନଜରରେ ରଖିକରି ପୁରା ଯେଉଁ ମାର୍କେଟ ଛକ ରହିଛି, ମାର୍କେଟ ଛକଠାରୁ ତିନି ପର୍ଯ୍ୟାୟରେ ବ୍ୟାରିକେଡ଼ ବ୍ୟବସ୍ଥା କରାଗଲା, ଏବଂ ତା ସହିତ କେବଳ ସିଂହଦ୍ୱାରରେ ପ୍ରବେଶ ରହିଲା, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ରହିଲା, ଯାହାଫଳରେ ଭିଡ଼କୁ ଶୃଙ୍ଖଳିତ କରିଯାଇପାରିବ ବା ଦର୍ଶନକୁ ଶୃଙ୍ଖଳିତ କରାଯାଇପାରିବ। କିନ୍ତୁ ଏ ଯେଉଁ ଚାରିଦ୍ୱାରର ନିଷ୍ପତ୍ତି ଯାହା ରହିଥିଲା ପୂର୍ବ ନୂତନ ସରକାରଙ୍କର, ଯେ ଚାରିଦ୍ୱାରରେ ହିଁ ଦର୍ଶନ କରିବେ ଭକ୍ତ ଶ୍ରଦ୍ଧାଳୁ, ସମସ୍ତଙ୍କ ଧର୍ମୀୟ ଭାବନା ଯେଉଁ ରହିଛି ସେ ଭାବନାପୂର୍ଣ୍ଣ ହେବ, ତା ସହିତ ଶୃଙ୍ଖଳିତ ଦର୍ଶନ ହେବ। ତେଣୁ ପୁଣି ଥରେ ଆଜିଠାରୁ, ଯେହେତୁ କାର୍ତ୍ତିକ ଶେଷ ହେଲା, ପଞ୍ଚୁକ ଶେଷ ହେଲା, ଭିଡ଼ ମଧ୍ୟ ସାମାନ୍ୟ କମିଛି, ତଥାପି ମଧ୍ୟ ଭିଡ଼ ରହିଛି, କିନ୍ତୁ ଚାରିଦ୍ୱାରର ଯେଉଁ ପ୍ରବେଶ ଅନୁମତି ରହିଥିଲା, ବର୍ତ୍ତମାନ ଚାରିଦ୍ୱାରର ପ୍ରବେଶ ଅନୁମତି ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ କରାଯାଇଛି। ଚାରିଦ୍ୱାରରେ ସୁରୁଖୁରୁରେ ଯାଇ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ଏବଂ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ସିଂହଦ୍ୱାରରେ ପ୍ରାୟତଃ ପ୍ରସ୍ଥାନ ହେଉନାହିଁ, କାହିଁକିନା ସିଂହଦ୍ୱାରରେ ଯେହେତୁ ପ୍ରବେଶ ଅଧିକ ରହିଥାଏ, ସେଠି ପ୍ରସ୍ଥାନ କରିବାକୁ ସାଧାରଣତଃ ମନା ରହିଛି। ଏବଂ ଆଜି ସକାଳ 5:40 ମଙ୍ଗଳ ଆଳତୀ ହେବା ସହିତ, 6:25 ମଙ୍ଗଳ ଆଳତୀ ହେବା ସହିତ ତାପରେ ମଧ୍ୟ ନୀତି ବଢ଼ୁଛି ଆଗକୁ, ଯେହେତୁ ରହିଛି ଗୋପାଳ ବଲ୍ଲଭ ନୀତି ଆଉ କିଛି ସମୟ ପରେ, ତେଣୁ ମଧ୍ୟ ଟିକେ ଦର୍ଶନ ମଧ୍ୟ ସେଠି ବନ୍ଦ ରହିବ, ତେଣୁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ପ୍ରତୀକ୍ଷା କରିବାକୁ ପଡ଼ିବ। ଏବେ ମଧ୍ୟ ଭିଡ଼ ନିଶ୍ଚିତ ଭାବରେ ରହିଛି, ଏବଂ ଯେଉଁ ବ୍ୟାରିକେଡ଼ ରହିଛି, ଯେଉଁ ସେଡ୍ ରହିଛି, ସେ ସେଡ଼୍ରେ ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି। କିନ୍ତୁ ଯେଉଁ ମାର୍କେଟ ଛକଠାରୁ ଯେଉଁଟା ପଞ୍ଚୁକ ପାଇଁ ସେ ସେଡ଼୍ କରାଯାଇଥିଲା, ସେ ସେଡ଼୍କୁ ଖୋଲାଯାଇଛି ବା ଅପସାରଣ କରାଯାଇଛି। ତେବେ ଭକ୍ତମାନେ ଯେଉଁମାନେ ଦର୍ଶନ କରିସାରିଛନ୍ତି, ଟିକେ ପ୍ରତିକ୍ରିୟା ନେବା ଆଜ୍ଞା, କେମିତି ଦର୍ଶନ ରହିଲା, ଏବଂ ଯେହେତୁ ପଞ୍ଚୁକ ସରିଛି, ଏବଂ ଆପଣ ଦର୍ଶନର ଯେଉଁ ଅନୁଭୂତି ରହିଥିଲା କେମିତି ରହିଲା? ଆଜିର ଦର୍ଶନ ଆମେ ଆସିଲୁ ଯେଉଁ 7 ଦିନ 8 ଦିନ, ଆଜିର ସବୁଠୁ ଭଲରେ ଗଲୁ। ଯେଉଁ 6 ଘଣ୍ଟା 8 ଘଣ୍ଟା ଲେଖା ଛିଡ଼ା ହେଇକି ଯାଉଥିଲୁ, କଷ୍ଟ ହେଲେ ମଧ୍ୟ ଆଜି ପୁରା ଫୁଲ୍ ହେଇ ଭଗବାନଙ୍କୁ ପୁରା ଶାନ୍ତିରେ ଦେଖିଲୁ। ପୁରା ପାଖକୁ ଆମେ ଆଜି ଜାଣିନଥିଲୁ, ପୁରା ପାଖକୁ ଯାଇ ଦେଖିବୁ ବୋଲି ପୁରା ପାଖରୁ ଦେଖିଛୁ। ବହୁତ ଖୁସି, ବହୁତ ଭଲ ଲାଗିଲା। ଥରେ ସବୁଦ୍ୱାରରେ ପ୍ରବେଶ ଯେଉଁ ନିଷ୍ପତ୍ତି, ସେ ପୁଣି ଥରେ ଆସିଗଲା, ଯାହାଫଳରେ କି ପୁଣି ଥରେ ଯେଉଁ ଦ୍ୱାରରେ ଚାହିଁବା ଆଜି ସ୍ଥାନ ମେଳା ଦର୍ଶନ କଲୁ। ବହୁତ ଖୁସି, ଆମେ ଆଜି ଏମିତି ଦେଖିବୁ ବୋଲି ବି ଭାବିନଥିଲୁ, ଆଜି ଆସିଲୁ, ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ। ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ କେମିତି କ'ଣ ଦର୍ଶନ ରହିଲା ମହାପ୍ରଭୁଙ୍କ? ବହୁତ ଖୁସି, ଆଜି ବହୁତ ଭଲରେ ଦର୍ଶନ ହେଇଛି ଭଗବାନଙ୍କର। ଭାବି ବି ନଥିଲୁ ଆଜି ଏମିତି ଦର୍ଶନ ହେବ ବୋଲି, 7 ଦିନ ଯେମିତି ଦର୍ଶନ ପାଇଥିଲା ତାଠୁ ବହୁତ ଭଲ ଦର୍ଶନ ହେଇଛି। ପାଖରୁ ସ୍ଥାନ ମେଳାରେ ଦର୍ଶନ କଲୁ, ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ ମନ ଖୁସି ରହିଛି, କାହିଁକି ନା ଦର୍ଶନ ବ୍ୟବସ୍ଥାର କଟକଣା ହଟିଛି, ଚାରିଦ୍ୱାର ଖୋଲିଛି, ପ୍ରତ୍ୟେକ ଦ୍ୱାରରେ ପ୍ରବେଶର ଅନୁମତି ରହିଛି, ପ୍ରସ୍ଥାନ ମଧ୍ୟ ଅନୁମତି ରହିଛି, ତା ସହିତ ସାହାଣ ମେଳା ଦର୍ଶନ କରି ଭକ୍ତ ମଧ୍ୟ ବେଶ ଖୁସି। ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ ତମାମ ଆଲୋଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।